ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଶାର ଖବର। ସୁନା କିଣିବାକୁ ଯାଉଛନ୍ତି କି? ତେବେ ଦୋକାନୀକୁ ଯିବା ପୂର୍ବରୁ ଆଜିର ସୁନା ଦର ନିଶ୍ଚିତ ଭାବରେ ଜାଣି ନିଅନ୍ତୁ, କାରଣ ଗତ କିଛି ଦିନ ଧରି ସୁନା ବଜାରରେ ଦର ଲଗାତାର ଉଠାପଡ଼ା ଦେଖିବାକୁ ମିଳୁଛି। କେତେବେଳେ ଦର ବଢୁଛି ତ କେତେବେଳେ ସାମାନ୍ୟ ହ୍ରାସ ଦେଖାଯାଉଛି। ଏଭଳି ସ୍ଥିତିରେ ଯେଉଁମାନେ ସୁନା କିଣିବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଜି ସୁନା ଦର କେତେ ରହିଛି ଏବଂ ଏବେ କିଣିବା ଠିକ୍ ହେବ କି? ତେବେ ଏହାର ଆଜିର ଏହି ଅପଡେଟ୍ ଆମେ ସରଳ ଭାବରେ ଜାଣିବା। 22 କ୍ୟାରେଟ୍ ଓ 24 କ୍ୟାରେଟର ସୁନାର ଦର କେତେ ରହିଛି, ଗତ ଦର ତୁଳନାରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ଆପଣମାନେ ଗହଣା କିଣିବାକୁ ଯାଉଛନ୍ତି, ତେବେ କେଉଁ କଥା ଉପରେ ନଜର ଦେବା ଜରୁରୀ? ପ୍ରଥମେ ଆସନ୍ତୁ ଜାଣିବା ଆଜିର 24 କ୍ୟାରେଟ୍ ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,44,000 ଟଙ୍କାରୁ ଅଧିକ ରହିଛି। ଅର୍ଥାତ୍ ଯଦି ଆପଣ 10 ଗ୍ରାମ 24 କ୍ୟାରେଟ୍ ସୁନା କିଣିବାକୁ ଯାଆନ୍ତି, କେବଳ ସୁନାର ମୂଲ୍ୟ ଦର ପାଇଁ ହିଁ ପ୍ରାୟ 1.5 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ରଖିବାକୁ ପଡ଼ିବ। ଏପରି 22 କ୍ୟାରେଟ୍ ସୁନାର ଦର ମଧ୍ୟ ଏବେ ବହୁତ ଉଚ୍ଚ ସ୍ତରରେ ରହିଛି। 22 କ୍ୟାରେଟ୍ର ସୁନା ଦର ସାଧାରଣତଃ ଗହଣା ତିଆରି ପାଇଁ ଅଧିକ ବ୍ୟବହାର ହେଉଥିବାରୁ ଜୁଏଲାରୀ ବାୟରଙ୍କ ପାଇଁ ମାନଙ୍କ ପାଇଁ ଏହି ଦର ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଏଠାରେ ଗୋଟିଏ କଥା ବୁଝିବା ଜରୁରୀ। ଆପଣ ଖବରରେ ଯେଉଁ ଗୋଲ୍ଡ ରେଟ୍ ଦେଖୁଛନ୍ତି, ତାହା ଜୁଏଲାରୀ ସପ୍ର ଫାଇନାଲ ପ୍ରାଇସ୍ ନୁହେଁ। ଅର୍ଥାତ୍ ଯଦି ଆପଣ 10 ଗ୍ରାମ ସୁନାର ପ୍ରାୟ 1,44,000 ଟଙ୍କା ରହିଛି, ତେବେ ଆପଣ ଦୋକାନକୁ ଯାଇ ଗୋଟେ ଗହଣା କିଣିବା ସମୟରେ ଠିକ୍ ଏତିକି ଟଙ୍କା ଦେଇ ଘରକୁ ଆଣିପାରିବେ ନାହିଁ, କାରଣ ଗହଣାର ଦର ହିସାବ କରିବା ପରେ ସମୟର ସୁନାର ମୂଲ୍ୟ ସହିତ ମେକିଂ ଚାର୍ଜ, ଅନ୍ୟାନ୍ୟ ଆପ୍ଲିକେବଲ୍ ଚାର୍ଜେସ୍ ଏବଂ ଜିଏସଟି ଯୋଡ଼ା ଯାଇପାରେ। ତେଣୁ ଯଦି ଆପଣ ଆଜି ଗହଣା କିଣିବାକୁ ଯାଉଛନ୍ତି, କେବଳ ମୋବାଇଲରେ ଦେଖାଯାଉଥିବା ଗୋଲ୍ଡ ରେଟ୍ ଦେଖି ନିଜ ବଜେଟ୍ ଠିକ୍ କରନ୍ତୁ ନାହିଁ। ଦୋକାନୀକୁ ପ୍ରଥମେ ପଚାରନ୍ତୁ, ଆଜିର 22 କ୍ୟାରେଟ୍ର ରେଟ୍ କେତେ, ମେକିଂ ଚାର୍ଜ କେତେ, ଜିଏସଟି କେତେ ଆଉ ସବୁ ମିଶାଇ ଫାଇନାଲ ବିଲ୍ କେତେ ହେବ? ଏହି କଥା ଜାଣିବା ପରେ ହିଁ ଆପଣଙ୍କୁ ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ ହେବ, ତାହା ସ୍ପଷ୍ଟ ହୋଇଯିବ। ଏବେ ଆସନ୍ତୁ ଆଜିର ଦରରେ ହୋଇଥିବା ପରିବର୍ତ୍ତନ ଉପରେ ନଜର ପକାଇବା। ସୁନା ଦର ଗୋଟିଏ ସ୍ଥାନରେ ସବୁବେଳେ ସମାନ ରହେ ନାହିଁ। ବଜାରରେ ଦିନକୁ ଦିନ ବଦଳିଥାଏ। ଆଜିର ତଥ୍ୟ ଅନୁସାରେ ମଧ୍ୟ ସୁନା ଦରର ମୁଭମେଣ୍ଟ ଦେଖାଯାଇଛି। ଏହାର ଅର୍ଥ ହେଉଛି, ସୁନା କିଣିବା ପୂର୍ବରୁ ଆଜିର ରେଟ୍ ସହିତ ଗତ ଦରକୁ ମଧ୍ୟ କମ୍ପେୟାର କରିବା ଦରକାର, କାରଣ ଯଦି ଆପଣ କେବଳ ଆଜିର ଦର ଦେଖିଲେ, ତେବେ ସୁନା ଶସ୍ତା ହେଲା କି ମହଙ୍ଗା ହେଲା, ସେଥିରେ ଠିକ୍ ଧାରଣା ରହି ମିଳିବ ନାହିଁ। ଗତ ଦର ସୁନା ସହିତ ତୁଳନା କଲେ ହିଁ ଆଜିର ମୁଭମେଣ୍ଟ ବୁଝିପାରିବେ। ଆଉ ଏହି ମୁଭମେଣ୍ଟର କେବଳ ଭାରତୀୟ ବଜାରରେ ହେଉଥିବା କାରବାର ଯୋଗୁଁ ନୁହେଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡ ପ୍ରାଇସର ମୁଭମେଣ୍ଟ ମଧ୍ୟ ଭାରତୀୟ ବଜାରର ସୁନା ବଜାରକୁ ପ୍ରଭାବିତ କରିପାରେ। ବିଶ୍ୱ ବଜାରରେ ସୁନାର ଦର ବଢ଼ିଲେ ତାହାର ପ୍ରଭାବ ଭାରତରେ ମଧ୍ୟ ଦେଖାଯାଇପାରେ। ସେହିପରି ଇଣ୍ଟରନ୍ୟାସନାଲ ମାର୍କେଟରେ ଦର କମିଲେ ଭାରତୀୟ ବଜାରରେ ମଧ୍ୟ ତାହା ପ୍ରଭାବ ପଡ଼ିପାରେ। ଏହା ସହିତ ଡଲାର ଏବଂ ଟଙ୍କାର ମୂଲ୍ୟରେ ମୁଭମେଣ୍ଟ ମଧ୍ୟ ସୁନା ଦର ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆଜି ସୁନା ଦରରେ କିଛି ପରିବର୍ତ୍ତନ ଦେଖାଗଲା ବୋଲି ଏହାର କାରଣ କେବଳ ଗୋଟିଏ ବିଷୟ ବୋଲି କହିହେବ ନାହିଁ। ଏବେ ପ୍ରଶ୍ନ ହେଉଛି, ଆଜି ସୁନା ଦର ଦେଖି ଆପଣ କିଣିବେ କି ଆଉ କିଛି ଦିନ ଅପେକ୍ଷା କରିବେ? ଏହାର ସିଧା ଉତ୍ତର ହେଉଛି, ଏହା ଆପଣଙ୍କ ଆବଶ୍ୟକତା ଉପରେ ନିର୍ଭର କରେ। ଯଦି ଆପଣଙ୍କ ଘରେ ବିବାହ ଅଛି, କୌଣସି ଜରୁରୀ କାମ ଅଛି, ସୁନା ଦରକାର କିମ୍ବା ନିର୍ଦ୍ଦିଷ୍ଟ ସମୟରେ ମଧ୍ୟରେ ଜୁଏଲାରୀ କିଣିବାକୁ ପଡ଼ିବ, ତେବେ କେବଳ ଆସନ୍ତାକାଲିର ଦର କମିବ ବୋଲି ଅପେକ୍ଷା କରିବା ଠିକ୍ ନୁହେଁ, କାରଣ କାଲି ଦର କମିବ କି ବଢ଼ିବ, କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ଆପଣଙ୍କର ତୁରନ୍ତ ସୁନା କିଣିବାର ଆବଶ୍ୟକତା ନାହିଁ, ତେବେ ମାର୍କେଟକୁ ଆଉ କିଛି ଦିନ ଦେଖି ନିଷ୍ପତ୍ତି ନେଇପାରନ୍ତି। ଗୋଟିଏ ଦିନର ପ୍ରାଇସ୍ ମୁଭମେଣ୍ଟ ଦେଖି ବଡ଼ ନିଷ୍ପତ୍ତି ନେବା ଅପେକ୍ଷା ମାର୍କେଟ ଟ୍ରେଣ୍ଡକୁ ବୁଝିବା ଅଧିକ ଜରୁରୀ। ଆଉ ଯଦି ଜୁଏଲାରୀ ଆପଣ କିଣିବାକୁ ଯାଉଛନ୍ତି, ତେବେ ଆଉ ଗୋଟିଏ କାମ କରନ୍ତୁ। ଗୋଟିଏ ଦୋକାନରେ ଯାଇ ତୁରନ୍ତ ଜୁଏଲାରୀ କିଣନ୍ତୁ ନାହିଁ। ସମ୍ଭବ ହେଲେ ଦୁଇ କିମ୍ବା ତିନୋଟି ଭଲ ଜୁଏଲାରୀ ସପ୍ର କ୍ୱୋଟେସନ୍ କମ୍ପେୟାର କରନ୍ତୁ। ଗୋଲ୍ଡ ରେଟ୍ ସମାନ ହୋଇପାରେ, କିନ୍ତୁ ମେକିଂ ଚାର୍ଜ ଭିନ୍ନ ହୋଇପାରେ। ଆଉ ମେକିଂ ଚାର୍ଜରେ ଥିବା ଛୋଟ ତଫାତ ବଡ଼ ମଧ୍ୟ ଜୁଏଲାରୀ କିଣିବା ସମୟରେ ହଜାର ହଜାର ଟଙ୍କାର ଡିଫରେନ୍ସ କରିପାରେ। ତେଣୁ କେବଳ ଆଜି ସୁନା କେତେ, ଏହି ପ୍ରଶ୍ନ ନୁହେଁ, ସବୁ ମିଶାଇ ମୋର ଫାଇନାଲ ବିଲ୍ କେତେ ହେବ, ଏହି ପ୍ରଶ୍ନଟି ମଧ୍ୟ ପଚାରନ୍ତୁ। ଆଉ ଜୁଏଲାରୀ ପ୍ୟୁରିଟି ପାଇଁ ବିଆଇସି ହଲମାର୍କ ଏବଂ ଏଚ୍ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆସନ୍ତାକାଲିର ସମ୍ଭାବ୍ୟ ମୁଭମେଣ୍ଟ ବିଷୟରେ କଥା ହେବା। ଆସନ୍ତାକାଲି ସୁନା ଦର କମିପାରେ, ବଢ଼ିପାରେ କିମ୍ବା ପ୍ରାୟ ସ୍ଥିର ମଧ୍ୟ ରହିପାରେ। ଏହାକୁ ନେଇ 100% ପ୍ରେଡିକ୍ସନ୍ କରିବା ସମ୍ଭବ ନୁହେଁ। କିନ୍ତୁ ଇଣ୍ଟରନ୍ୟାସନାଲ ଗୋଲ୍ଡ ପ୍ରାଇସର ଡଲାର ରୁପି ମୁଭମେଣ୍ଟ, ଗ୍ଲୋବାଲ ମାର୍କେଟିଂ ସେଣ୍ଟିମେଣ୍ଟ ଏବଂ ବାଇଂ ସେଲିଂ ପ୍ରେସର ଭଳି ଫ୍ୟାକ୍ଟର ଉପରେ ନଜର ରଖିଲେ ଆଗାମୀ ମୁଭମେଣ୍ଟ ବିଷୟରେ କିଛି ଧାରଣା ମିଳିପାରେ। ଯଦି ଗ୍ଲୋବାଲ ମାର୍କେଟରେ ଗୋଲ୍ଡ ମଜବୁତ ରହେ, ତେବେ ଭାରତୀୟ ବଜାରରେ ମଧ୍ୟ ଦର ଉପରେ ପ୍ରେସର ରହିପାରେ। ଅନ୍ୟପଟେ ସେଲିଂ ବଢ଼େ ଏବଂ ଇନଭେଷ୍ଟର ପ୍ରଫିଟ୍ ବୁକିଂ କରନ୍ତି, ତେବେ ସୁନା ଦରରେ କିଛି କରେକ୍ସନ ଦେଖାଯାଇପାରେ। ସେଥିପାଇଁ ଆଜିର ରେଟ୍କୁ ଦେଖି ଆସନ୍ତାକାଲିର ଦର ନେଇ ଅତ୍ୟଧିକ ଆଶା କିମ୍ବା ଭୟ କରିବା ଦରକାର ନାହିଁ। ବନ୍ଧୁଗଣ, ଆଜିର ଅପଡେଟ୍ ସାର କଥା ଯଦି କହିବା, ତେବେ ସୁନା ଦର ଏବେ ମଧ୍ୟ ବହୁତ ଉଚ୍ଚ ସ୍ତରରେ ରହିଛି। 22-24 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,44,000 ଟଙ୍କାରୁ ଅଧିକ ରହିଛି। 22 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା 1,40,000 ଟଙ୍କାରୁ ଅଧିକ ସ୍ତରରେ ରହିଛି। ତେଣୁ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, କେବଳ ଆଜିର ରେଟ୍ ଦେଖି ନୁହେଁ, ଫାଇନାଲ ଜୁଏଲାରୀ କଷ୍ଟ କେତେ ହେବ ତାହା ନିଷ୍ପତ୍ତି ନିଅନ୍ତୁ। ମେକିଂ ଚାର୍ଜ, ଜିଏସଟି, ପ୍ୟୁରିଟି ଏବଂ ଫାଇନାଲ ବିଲ୍, ଏହିସବୁ ଜିନିଷ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ଆସନ୍ତାକାଲିର ସୁନା ଦର କେଉଁ ଦିଗକୁ ଯାଉଛି, ସେଥିପାଇଁ ଇଣ୍ଟରନ୍ୟାସନାଲ ମାର୍କେଟ ଏବଂ ଡଲାର ମୁଭମେଣ୍ଟର ଉପରେ ନଜର ରଖିବା ଜରୁରୀ। ଆଜି ଦର ଯେଉଁ ସ୍ତରରେ ରହିଛି, ସେଠାରୁ ଆଗକୁ ଦର ଆହୁରି କମିବ କି ପୁଣି ବଢ଼ିବ, ଏହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ପରବର୍ତ୍ତୀ ଗୋଲ୍ଡ ଅପଡେଟ୍ ଉପରେ ନଜର ରଖନ୍ତୁ। ଆପଣଙ୍କୁ ଆଜିର ସୁନା ଦରର ଅପଡେଟ୍ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୁନା କିଣିବାକୁ ଭାବୁଥିବା ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରତିଦିନର ସୁନା ଦର, ରୂପା ଦର ଏବଂ ଓଡ଼ିଶାର ଜରୁରୀ ଖବର ପାଇଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଆସନ୍ତା ଅପଡେଟ୍ରେ ଦେଖାହେବ। ସେତେବେଳେ ଜାଣିବା ସୁନା ଦର ଆହୁରି କମିଲା ନା ପୁଣି ବଜାରରେ ଦର ଉପରକୁ ଗଲା। ନମସ୍କାର, ଜୟ ହିନ୍ଦ।